ମାର୍ଥିଲ ବ୍ଲକର ଖଇରାପଲ୍ଲି ଗ୍ରାମର ନବୀନା କୋପେଙ୍କ ଅସହାୟତା ଖବର ପ୍ରସାରଣ ପରେ ଗାଁରେ ପହଞ୍ଚିଛନ୍ତି ମାର୍ଥିଲର ମହିଳା ସମାଜସେବୀ ସଂଗଠନର ସଦସ୍ୟମାନେ ନବୀନାଙ୍କ ଘରେ ପହଞ୍ଚି ତାଙ୍କ ଅସୁବିଧା ସମ୍ପର୍କରେ ପଚାରି ବୁଝିବା ସହ ସରକାରୀ ସହାୟତା ନିମନ୍ତେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ କିଛି ଖାଦ୍ୟ ସାମଗ୍ରୀ ଏବଂ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ମହିଳାମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରାଜୀବ ବେହେରା। ମାର୍ଥିଲ ବ୍ଲକ ସ୍ଥିତ ଖଇରାପଲ୍ଲି ଗ୍ରାମର ଏକ ଅସହାୟ ପରିବାରର କଥା ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଏହି ଖବର ପ୍ରସାରିତ ପରେ ମାଥିଲିର କିଛି ମହିଳା ସଂଗଠନର ସଦସ୍ୟ ଆସି ପହଞ୍ଚନ୍ତି ଏହି ନବୀନାଙ୍କ ଘରେ। ଚାଲନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, କେଉଁ ଲକ୍ଷ୍ୟ ନେଇ ସେ ଆଜି ଏହି ଜାଗାରେ ପହଞ୍ଚନ୍ତି। ମୁଁ ସନ୍ତୋଷିନୀ ପାତ୍ର, ମାଥିଲି ମହିଳା ସଂଗଠନର ଆବାହକ। ଆମେ ଶୁଣିବାକୁ ପାଇଲୁ ମାଥିଲି ବ୍ଲକର ଖଇରାପଲ୍ଲି ଅଞ୍ଚଳରେ କିଛି ପିଲା ଯିଏକି ଅଛନ୍ତି ବିନା ବାପା ମାଆଙ୍କର ଇଏରେ ଅନାଥ ପିଲା ରହିଛନ୍ତି, ସେମାନଙ୍କୁ କୌଣସି ସୁବିଧା ବି ମିଳିପାରୁନାହିଁ। ସେମାନଙ୍କ ଚାରି ଭାଇ ଭଉଣୀରୁ ଦୁଇ ଭାଇ ଭଉଣୀ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି। ଆମେ ସମସ୍ତେ ଏଥିପାଇଁ ଆସିଛୁ ଯେ ଆମେ କିଛିଟା ପ୍ରଶାସନ ମାଧ୍ୟମରେ ଆମେ ଅନୁରୋଧ କଲେ ହୁଏତ ସେ ତାଙ୍କର ଦୁଃଖ ବୁଝିପାରିବେ ବୋଲି ଆମେ ଆଶା କରିକି ଅଛୁ। ପରିବାରରେ ଦୁଇ ଭାଇ ଦୁଇ ଭଉଣୀ ଅଛନ୍ତି, ସେମାନେ ପାଠ ପଢ଼ିବା ଯେଉଁମାନେ କମଳମତୀ ଶିଶୁମାନେ ଏହି ସମୟରେ ପାଠ ପଢ଼ିକି ନିଜର ଭବିଷ୍ୟତ ଗଢ଼ିବା କଥା। ଏହି ସମୟରେ ଛୋଟ ଝିଅଟି ଯିଏକି ନବୀନା ବୋଲି ସେ କୁଲି ମଜୁରୀ କରିକି ନିଜ ପରିବାରର ପୋଷଣ କରୁଛି। ଏମିତି ଆମେ ମାନେ ସମାଜରେ ଯେକୌଣସି ଏମିତି ଅବହେଳିତ ଅନୁସୂଚିତ ଜାତିର ଇଏ ଦେଖିବୁ, ଆମେ ମାନେ ତାଙ୍କୁ ସେବା କରିବା ପାଇଁ ପଛଘୁଞ୍ଚା ଦେବୁ ନାହିଁ, ସବୁବେଳେ ଆଗେଇ ଚାଲିଥିବୁ। ପ୍ରଥମେ ତ ମୁଁ ଧନ୍ୟବାଦ ଦେବି କାମ୍ୟାବ ଟିଭିକୁ, ଯାହାକି ପ୍ରଚାରଣ ହେବା ପରେ ମାଥିଲିର ସ୍ୱୟଂ ଆମର ଯେଉଁ ମହିଳା ସମାଜସେବୀ ଖଇରାପଲ୍ଲି ଗାଁରେ ଆସି ପହଞ୍ଚିଛନ୍ତି ଏବଂ ସେମାନଙ୍କୁ ଶୁଖିଲା ଖାଦ୍ୟ ଦେବା ସହିତ ତାଙ୍କୁ ଡ୍ରେସ୍ ପଟା ମଧ୍ୟ ବଣ୍ଟନ କରିଛନ୍ତି। ମ୍ୟାଡ଼ାମ୍ ମନାଇଲାରେ ଆମକୁ ଟିକେ ଖୁସି ଲାଗିଲା, ଖାଇବା ପିଇବା ସବୁ ଦରି ଆସିଲା। ତା ବଡ଼ ଭଉଣୀ ସୂଚନା ଦେଉଥିଲେ ଯେ ସଦସ୍ୟମାନେ ଆସି ସେମାନଙ୍କ ସହିତ କଥା ହେବା ପରେ ବର୍ତ୍ତମାନ ପରିବାର ଲୋକ ମଧ୍ୟ ଖୁସି ରହିଛନ୍ତି। ତ ନିଶ୍ଚିତ ରୂପେ ଏହା ଏକ ଦୁଃଖଦାୟକ ଘଟଣା ଯେ ଦୀର୍ଘ 10 ବର୍ଷ ହେବ ଏହି ଅସହାୟ ଭାଇ ଭଉଣୀମାନେ ଅଭାବରୁ ପାଠପଢ଼ାରୁ ବଞ୍ଚିତ ରହିଛନ୍ତି। ତ ଆଗାମୀ ଦିନରେ ସରକାରଙ୍କର ଏହି ଯେଉଁ ସହାୟତା ଏହି ପରିବାରକୁ କେବେ ମିଳିବ ଦେଖିବାକୁ ବାକି ରହିଲା। ମାଲକାନଗିରି ମାଥିଲୁ ରାଜୀବ ବେହେରା, କାମ୍ୟାବ ଟିଭି।